हेलो हेलो। ଆପଣଙ୍କ ଫୋନ୍ ବି ହେଇପାରେ ବ୍ଲାଷ୍ଟ। ଯଦି ଆପଣ କରୁଛନ୍ତି ଏହି ସବୁ ଭୁଲ, ଆପଣ କେଉଁ ସବୁ ଭୁଲ କରୁଛନ୍ତି ଏବଂ କେଉଁ କେଉଁ ଜିନିଷ ଉପରେ ସାମାନ୍ୟ ଧ୍ୟାନ ଦେଲେ ଆପଣ ବିପଦରୁ ବଞ୍ଚିପାରିବେ, ଚାଲନ୍ତୁ ଦେଖିବା। ଚାର୍ଜ କରୁଥିବା ସମୟରେ ମୋବାଇଲ ୟୁଜ୍ କରିବା, ଯେମିତିକି ଭିଡ଼ିଓ ଦେଖିବା, गेମ୍ ଖେଳିବା, ଯାହାଦ୍ୱାରା କି ମୋବାଇଲ ଓଭର ହିଟିଂ ହୋଇଥାଏ। ଚାର୍ଜ କରୁଥିବା ସମୟରେ ମୋବାଇଲରେ କଥା ହେବା ଦ୍ୱାରା ମୋବାଇଲ ଓଭର ହିଟିଂ ହୋଇଥାଏ ଏବଂ ମୋବାଇଲ ବ୍ଲାଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଯେତିକି ଏମର୍ଜେନ୍ସି ଥିଲେ ମଧ୍ୟ ଚାର୍ଜ କରୁଥିବା ସମୟରେ ମୋବାଇଲରେ କଥା ହେବା ଉଚିତ ନୁହଁ। ଯଦି ବହୁତ ଏମର୍ଜେନ୍ସି ଅଛି, ମୋବାଇଲକୁ ଚାର୍ଜରୁ ହଟାଇ କଥା ହେବା ଉଚିତ। କିଛି ପଇସା ବଞ୍ଚାଇବାକୁ ଯାଇ ଆମେ ରୋଡ଼ ସାଇଡ଼ରୁ କିମ୍ବା ଫୁଟପାଥରୁ ଡୁପ୍ଲିକେଟ୍ ଚାର୍ଜର କିଣିଥାଉ। ଅରିଜିନାଲ ଚାର୍ଜର ତିଆରି କଲା ସମୟରେ ମୋବାଇଲର ସବୁ ସେଫ୍ଟିକୁ ଧ୍ୟାନ ରଖି ତିଆରି କରାଯାଇଥାଏ, କିନ୍ତୁ ଡୁପ୍ଲିକେଟ୍ ଚାର୍ଜର ତିଆରି କଲା ସମୟରେ ସେମିତି କିଛି ସେଫ୍ଟିର ଧ୍ୟାନ ରଖାଯାଏ ନାହିଁ। ଡୁପ୍ଲିକେଟ୍ ଚାର୍ଜର ୟୁଜ୍ କରିବା ଦ୍ୱାରା ମୋବାଇଲ ଜଲ୍ଦି ଓଭର ହିଟିଂ ହୋଇଥାଏ ଏବଂ ବ୍ଲାଷ୍ଟ ହେବାର ସମ୍ଭାବନା ଥାଏ। ଆମେମାନେ ସମସ୍ତେ ମୋବାଇଲ କଭର ୟୁଜ୍ କରିଥାଉ, ଯାହାକି ମୋବାଇଲ ଓଭର ହିଟିଂ ହେବାର ଗୋଟିଏ ମୁଖ୍ୟ କାରଣ। ବେଶୀ ସମୟ ମୋବାଇଲ ୟୁଜ୍ କରିବା ଦ୍ୱାରା ମୋବାଇଲ ଗରମ ହୋଇଯାଏ ଏବଂ ମୋବାଇଲ ବ୍ୟାଟେରୀରେ ଥିବା ହିଟ୍ ଧୀରେ ଧୀରେ ବାହାରକୁ ଆସିଥାଏ, କିନ୍ତୁ ଆମେମାନେ ମୋବାଇଲ କଭର ୟୁଜ୍ କରିଥିବାରୁ ସେହି ହିଟ୍ ବାହାରକୁ ଆସିପାରେ ନାହିଁ ଏବଂ ମୋବାଇଲ ଓଭର ହିଟିଂ ହୋଇଯାଏ। ତେଣୁକରି ଯେତେବେଳେ ମୋବାଇଲ ବେଶୀ ଗରମ ହୋଇଯାଉଛି, ମୋବାଇଲ କଭର କାଢ଼ିଦେବା ଉଚିତ।